ଦେଖିବା revise guidelines of pre matric ଯେଉଁଟା ରହିଛି ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ଏବଂ ଅପର ପ୍ରାଇମେରୀ ଯେଉଁଟା ପଞ୍ଚମ ଶ୍ରେଣୀର ତାର ସ୍କଲାରସିପ୍ ସ୍କିମ୍ ଦେଖିବା। ଦେଖିବା ଏକ୍ଜାମିନେସନ୍ ପ୍ରଥମେ ଦେଖିବା ଯେଉଁଟା ରହିଛି ତୃତୀୟ ଶ୍ରେଣୀରେ ଏବଂ ପଞ୍ଚମ ଶ୍ରେଣୀରେ କେଉଁ ମାସ ରହୁଛି ନା ପ୍ରତିବର୍ଷ ଜୁଲାଇର ସେକେଣ୍ଡ ସଟରଡେରେ ଏକ୍ଜାମ୍ ହେଉଛି ଏବଂ ଏକ୍ଜାମ୍ ହେବାର ଠିକ୍ 45 ଦିନ ମଧ୍ୟରେ ତାର ରେଜଲ୍ଟ ପ୍ରକାଶ ପାଉଛି। ତୃତୀୟ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ସିଲାବସ୍ କ'ଣ ରହିଛି ନା ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଟୋଟାଲ୍ ସିଲାବସ୍ ତୃତୀୟର ଯାହା ସମସ୍ତ ପଢ଼ିବାକୁ ପଡ଼ିବ ଏବଂ ପଞ୍ଚମର ମଧ୍ୟ ଟୋଟାଲ୍ ସିଲାବସ୍ ପଢ଼ିବାକୁ ପଡ଼ିବ। ଏଥିରେ ଦୁଇଟି ପ୍ରକାର ବାହାରୁଛି, ଗୋଟେ ମେରିଟ୍ ଆଉ ଗୋଟେ ମେରିଟ୍ କମ୍ ପଭର୍ଟି ସ୍କଲାରସିପ୍। ଯେଉଁ ଏକ୍ଜାମିନେସନ୍ ହେଉଛି ତାର କେତେ ମାର୍କ ହେଉଛି ନା 100 ମାର୍କ ପରୀକ୍ଷା ହେଉଛି। ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି ଏମ୍ଆଇଏଲ୍, ମ୍ୟାଥମେଟିକ୍ସ, ଇଭିଏସ୍ ଏବଂ ମେଣ୍ଟାଲ ଆବିଲିଟି, ପ୍ରତ୍ୟେକରୁ 25 ମାର୍କ ରହିକି 100 ମାର୍କ ହେଉଛି। ସେମିତି ଯେଉଁଟା ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ରହୁଛି ଅପର ପ୍ରାଇମେରୀ, ସିଏ ମଧ୍ୟ 100 ମାର୍କ ରହୁଛି। MIL, mathematics, social study, general science ଏବଂ ଇଣ୍ଟେଲିଜେନ୍ସ ଟେଷ୍ଟ ପ୍ରତ୍ୟେକଥିରୁ 20 ମାର୍କ ରହୁଛି, 100 ମାର୍କ। ସ୍କଲାରସିପ୍ ଯେଉଁ ରହୁଛି ଅବଜେକ୍ଟିଭ ମଲ୍ଟିପୁଲ୍ କୋଶ୍ଚିନ୍ ରହୁଛି। ତୃତୀୟ ଶ୍ରେଣୀମାନଙ୍କ ପାଇଁ ବିଓ ତାର କୋଶ୍ଚିନ୍ ତିଆରି କରୁଛନ୍ତି ଏବଂ ତାର ନିଜେ ଏଭାଲୁଏଟ୍ କରୁଛନ୍ତି ବିଓ ଲେଭେଲରେ। ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ board of secondary education BSc question prepare କରୁଛି, କିନ୍ତୁ ଆନ୍ସର୍ ସିଟ୍ ଯେଉଁଟା ରହୁଛି ଇଭାଲୁଏଟ୍ କରୁଛନ୍ତି ସେଇ ବିଓ ମାନେ କରୁଛନ୍ତି। ସମୟ ରହୁଛି 2 ଘଣ୍ଟା। ଏବଂ ପ୍ରତ୍ୟେକ ବ୍ଲକରେ 2ରୁ ଅଧିକ ଏକ୍ଜାମ୍ ସେଣ୍ଟର ହେଉ ନାହିଁ। ତାପରେ ଦେଖିବା ଏଇ ସବୁ ଏକ୍ଜାମ୍କୁ କେଉଁମାନେ ଦେଇପାରିବେ। ପ୍ରଥମେ ଯେଉଁମାନେ ତୃତୀୟ ଶ୍ରେଣୀ ପାସ୍ ଆଉଟ୍ ହେଇଥିବେ ଏବଂ ପଞ୍ଚମ ଶ୍ରେଣୀ ପାସ୍ ଆଉଟ୍ ହେଉଥିବେ ସେଇମାନେ ଏଇ ପରୀକ୍ଷାଟି ଦେଇପାରିବେ। ଏବଂ ସେଥିରେ ଯିଏ 60%ରୁ ଅଧିକ ଆନୁଆଲ୍ ଏକ୍ଜାମ୍ ମାର୍କରେ 60% ମାର୍କ ରଖିଥିବ ସେ ଏଥିପାଇଁ ଏଲିଜିବଲ୍ ହେବ, ତାଠୁ କମ୍ ରଖିଥିଲେ ଏଲିଜିବଲ୍ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନେ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ଏଡେଡ଼ ପିଲାମାନେ ଦେଇପାରିବେ, ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଯେତେ ସବୁ ପ୍ରାଇଭେଟ୍ ସ୍କୁଲ ଅଛି ସେମାନେ ଦେଇପାରିବେ। ମ୍ୟାକ୍ସିମମ୍ ଗୋଟେ ସ୍କୁଲରୁ 4 ଜଣ ଷ୍ଟୁଡେଣ୍ଟ ନେଇପାରିବେ। ଦେଖନ୍ତୁ, ଧରିନିଅ ଗୋଟିଏ ସ୍କୁଲର ପିଲା ସଂଖ୍ୟା ହେଉଛି 40, ତେବେ 20ରେ ଗୋଟିଏ ପିଲା ଯିବ, ତେବେ 40 ଜଣ ପାଇଁ 2 ଜଣ ଆଉ ଗୋଟେ ହେବ ଆଡ଼ିସନାଲ୍ ପିଲା, ତାମାନେ 3 ଜଣ ଦେଇପାରିବେ। ଏବଂ ଆନୁଆଲ୍ ଇନକମ୍ ଦେଖନ୍ତୁ ଯେଉଁଟା ମେରିଟ୍ ଆଉ ଗୋଟେ ମେରିଟ୍ କମ୍ ପଭର୍ଟି ଦୁଇଟା ଅଛି। ମେରିଟ୍ କମ୍ ପଭର୍ଟି ସ୍କଲାରସିପ୍ ପାଇଁ ତାଙ୍କର 1.5 ଲକ୍ଷରୁ ଅଧିକ ଆନୁଆଲ୍ ଇନକମ୍ ହେଇନଥିବ ପ୍ୟାରେଣ୍ଟମାନଙ୍କର। କିନ୍ତୁ ଯଦି ସେମାନଙ୍କର ଅନ୍ନପୂର୍ଣ୍ଣା ଯୋଜନା, ଅନ୍ତ୍ୟୋଦୟ ଯୋଜନା, ମୋ କୁଡ଼ିଆ, ବିପିଏଲ୍ କାର୍ଡ଼, ସେମାନଙ୍କର ଇନକମ୍ ସାର୍ଟିଫିକେଟ୍ ଦେବାର କୌଣସି ଆବଶ୍ୟକ ନାହିଁ, ସେ କେବଳ ସେଗୁଟାକୁ ଜେରକ୍ସ କରିକି ଦେବେ। ଯଦି ଏଇସବୁ ଡକୁମେଣ୍ଟ ଜଣେ ଦେବାରେ ଅସମର୍ଥ ସେଇ ସମୟ ସେ ଗୋଟେ ଡିକ୍ଲାରେସନ୍ ଦେବ ଏବଂ ପିଲା ଯଦି ସିଲେକ୍ଟ ହେଲା ପରେ ସେ ଇନକମ୍ ସାର୍ଟିଫିକେଟ୍ ବାହାର କରିକି ଦେଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି ଦେଖନ୍ତୁ। ତୃତୀୟ ଆଉ ପଞ୍ଚମ ଶ୍ରେଣୀ ପାଇଁ ଦୁଇଟା ସେମ୍ ରହୁଛି। ମେରିଟ୍ରେ ରହୁଛନ୍ତି 7 ଜଣ ପିଲା ଏବଂ ମେରିଟ୍ କମ୍ ପଭର୍ଟି ଯେଉଁ ରହିଛି ବିପିଏଲ୍ ସେଥିପାଇଁ ରହିଛି 7 ଜଣ, ଟୋଟାଲ୍ 14 ଜଣ ପିଲା ସିଲେକ୍ସନ୍ ହେଉଛନ୍ତି। କିନ୍ତୁ ଯଦି ମ୍ୟୁନିସିପାଲ କର୍ପୋରେସନ୍ ରହୁଛି, ଯେମିତିକି କଟକ ମ୍ୟୁନିସିପାଲ କର୍ପୋରେସନ୍, ସେଠି 15 ଜଣ ପିଲାଙ୍କୁ ବା ଭୁବନେଶ୍ୱର, ସେଠି 15 ଜଣ ପିଲାଙ୍କୁ ସିଲେକ୍ଟ କରାହେଉଛି। ତାପରେ ମୋଡ୍ ଅଫ୍ ପେମେଣ୍ଟ ରହିଛି, ପ୍ରାଇମେରୀ ହେଉ ବା ଅପର ପ୍ରାଇମେରୀ ହେଉ, ତାଙ୍କୁ ଜଏଣ୍ଟ ବ୍ୟାଙ୍କ ଆକାଉଣ୍ଟ କରିବେ ସେ ପିଲା ଏବଂ ତାଙ୍କ ପ୍ୟାରେଣ୍ଟସ୍ଙ୍କ ନାଁରେ। ସେ ବିଓ ତାଙ୍କୁ ଇଲେକ୍ଟ୍ରିକାଲି ଟ୍ରାନ୍ସଫର କରୁଛନ୍ତି ପଇସା। ଦେଖନ୍ତୁ, ଯେଉଁମାନେ ମେରିଟ୍ ଷ୍ଟୁଡେଣ୍ଟ ରହିଲେ ସେମାନଙ୍କୁ 100 ଟଙ୍କା ଲେଖାଏଁ ଦିଆଯିବ 2 ବର୍ଷ ପାଇଁ। ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀ, ତୃତୀୟ ଧରିନେ ଜଣେ ଏକ୍ଜାମ୍ ଦେଲା ତାହେଲେ ଚତୁର୍ଥ ପଞ୍ଚମ ପାଇଁ ପାଇବ, ପଞ୍ଚମ ଯିଏ ଦେଲା ଷଷ୍ଠ ସପ୍ତମ 2 ବର୍ଷ ପାଇଁ ପାଇବ। କିନ୍ତୁ ଯେଉଁମାନେ ମେରିଟ୍ କମ୍ ପ୍ରଭର୍ଟିରେ ପାଉଛନ୍ତି ସେମାନଙ୍କୁ ଦୁଇ ପ୍ରତି ମାସରେ 200 ଟଙ୍କା ଲେଖାଏଁ ମିଳୁଛି।